ନମସ୍କାର। ଆଜିର କାହାଣୀ ସାହସୀ ଓ ଭୟାଳୁ। ଗୁରୁ ଦୁଇଜଣ ତରୁଣ ସାଧୁଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପଠାଇଲେ। ପଥ ଦୁର୍ଗମ ଥିଲା। ଜଣେ ସାଧୁ ଏକୁଟିଆ ଯିବାକୁ ଭୟ କଲେ ବୋଲି ଗୁରୁ ତାଙ୍କ ସହିତ ଆଶ୍ରମର ସବୁଠାରୁ ଅଧିକ ସାହସୀ ସାଧୁଙ୍କୁ ପଠାଇଲେ। ବର୍ଷାକାଳ, ବାଟରେ ପଡ଼ିଲା ଏକ ନଈ। ନଈରେ ବଢ଼ି ହୋଇ ପାଣି କୂଳ ଲଙ୍ଘୁଥାଏ। ଭୟାଳୁ ସାଧୁ କହିଲେ, "କେମିତି ଯିବା? ବନ୍ୟା କମୁ।" ସାହସୀ ସାଧୁ କହିଲେ, "ବନ୍ୟା କମିବାକୁ ଅପେକ୍ଷା କଲେ ବହୁତ ବିଳମ୍ବ ହୋଇଯିବ। ତେଣୁ ପହଁରି ପହଁରି ପାର ହୋଇଯିବା।" ଭୟାଳୁ ସାଧୁ ଛେପ ଢୋକି କହିଲେ, "ପହଁରି ପାର ହେବା? ପୁଣି ଏମିତି ବଢ଼ିଲା ନଈରେ?" ସାହସୀ ବନ୍ଧୁ କହିଲେ, "ତୁମେ ତାହେଲେ ଏଇଠାରେ ରହିଯାଅ। ମୁଁ ଆରପଟକୁ ଯାଇ ଗୁରୁଙ୍କ ଆଦେଶ ମୁତାବକ କାମଟି ସାରିଦେଇ ଫେରୁଛି।" ଭୟାଳୁ ସାଧୁ କିଛି କହିବା ପୂର୍ବରୁ ଆର ଜଣକ ବଢ଼ିଲା ନଈରେ ଲମ୍ଫ ମାରି ସାରିଥିଲା। ଭୟାଳୁ ସାଧୁ ଏବେ ଆଉ କିଛି ଉପାୟ ନ ପାଇ କୂଳରେ ବସି ଭଗବାନଙ୍କୁ ଡାକିବାକୁ ଲାଗିଲେ। ସନ୍ଧ୍ୟା ଉପନୀତ ହେଲା। ବନ୍ୟା ସେମିତି କୂଳ ଲଙ୍ଘୁଥାଏ। ହଠାତ୍ ସାହସୀ ସାଧୁ ପାଣିରୁ ଉଠିଲେ। ସେ ଗୁରୁଙ୍କ କାମଟି ସାରି ଫେରିଥିଲେ। କୂଳରେ ବସିଥିବା ସାଧୁଙ୍କ ପିଣ୍ଡରେ ପ୍ରାଣ ପଶିଲା। ଉଭୟେ ଆଶ୍ରମକୁ ଫେରିବା ବେଳେ ଭୟାଳୁ ସାଧୁ ପ୍ରଶ୍ନ କଲେ, "ତୁମକୁ ଡର ମାଡ଼ିଲା ନାହିଁ?" ସାହସୀ କହିଲେ, "ବହୁତ ଡର ମାଡ଼ୁଥିଲା, କିନ୍ତୁ ମୁଁ ଭୟକୁ ଅତିକ୍ରମ କଲି।" ସାହସୀ ଓ ଭୟାଳୁ ମଧ୍ୟରେ ସେତିକି ପ୍ରଭେଦ। ସାହସୀ ଯେ ଭୟଶୂନ୍ୟ, ଏକଥା କିଏ କହିଲା? ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହି କାହାଣୀଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହି ପ୍ରକାର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଅନ୍ କରିବା ପାଇଁ ଭୁଲିବେ ନାହିଁ। ବହୁତ ଶୀଘ୍ର ଆସୁଛି ପୁଣି ନୂଆ କାହାଣୀ ସହିତ। ନମସ୍କାର।